ହଜିଗଲା ମାନବିକତା। କେଇଟା ଟଙ୍କା ପାଇଁ ଅବିବେକୀ ପାଲଟିଲା ଘର ମାଲିକ। ଭଡ଼ା ନ ଦେଇପାରିବାରୁ ଦମ୍ପତିଙ୍କୁ ଘରୁ ତଡ଼ିଦେଲା। ନବଜାତ ଶିଶୁକୁ ଧରି ବାରଦୁଆର ସ୍ୱାମୀ ସ୍ତ୍ରୀ, ଆଖିରୁ ଝରି ପଡ଼ୁଛି ଲୁହ। ପାଞ୍ଚ ଦିନର ଛୁଆକୁ ଧରି ଏ ଦୁଆର ସେ ଦୁଆର ମା। ବର୍ଷା କି ଖରା ବାହାରେ କଟୁଛି ଦିନ। ଏହି ଅଭାବନୀୟ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ସଦର ମହକୁମାରେ ଥିବା ହାଟର। ଭଡ଼ା ନ ଦେଇପାରିବାରୁ ଘରୁ ବାହାର କରିଦେଇଛି ଘର ମାଲିକ, ଯେଉଁଥିପାଇଁ ଦୁଇ ଦିନ ହେବ ହାଟରେ ଆଶ୍ରୟ ନେଇଛନ୍ତି ଦମ୍ପତି। କୋଳରେ ରହିଛି ମାତ୍ର ପାଞ୍ଚ ଦିନ ତଳେ ଜନ୍ମ ନେଇଥିବା ଶିଶୁ କନ୍ୟା। ଆଉ ଏକ ବେଦନାର କଥା ଯେ କିଛି ଦିନ ହେବ ଶିଶୁ କନ୍ୟାଟି ଅସୁସ୍ଥ ଅଛି। ଏଭଳି ସ୍ଥିତିରେ କର୍ମସଂସ୍ଥାନ ହରାଇଥିବା ଏହି ଦମ୍ପତି ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବାକୁ ଅସମର୍ଥ। ନବଜାତକୁ ଆବଶ୍ୟକ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କାଠିକର ପାଠ ସଦୃଶ୍ୟ ହୋଇଛି। ଘରରେ ଆମେ ଭାଡ଼ା ଥିଲି, ଏଇ ଘରକୁ ଯାଉଥିଲି, ଗଲି ଯେ ଆମକୁ ଘରୁ ପୁରେଇ ଦେଲା ନାହିଁ। ଦୁଇ ମାସରେ ଆମେ ଭାଡ଼ା ଦେଇନି ଏତି ଯୁଗରେ, ଆଉ ବର୍ତ୍ତମାନ ଏବେ ଲକଡାଉନରେ କାମ ଧନ୍ଦା ନାହିଁ, ସେତି ଯୁଗରେ ଆମେ ପଇସା ଦେଇପାରିନାହିଁ, ସେତି ଯୁଗରେ ଆମେ ଘରୁ ପୁରେଇ ବୋର୍ କରେଇ ଦେଲା। ସାର୍ ଯେଉଁ ଘର ଭଡ଼ାରେ ଥିଲୁ ମୋଠୁ ଦିହ ହେଲା, ମେଡ଼ିକାଲ ଗଲି, ଝିଅ ହେଲା ବୁଧବାର ଦିନ ମୋତେ। ତାପରେ ମେଡ଼ିକାଲରୁ ଯେଉଁ ଆମକୁ ବାହାରକେ ଦେଲେ, ହଠୁ ଆସିଲୁ ଆସିଲୁ ଘର ଭଡ଼ାକୁ ଯେ ସିଏ ତାଲା ପକେଇଦେଲା, ଯେଉଁ ପଇସା କଥା କିଛି କହିନଥିଲା। ହଠୁ ତାପରେ ଆଜି ମୋ ସ୍ୱାମୀକି ପଠେଇଲି, କହିଲି ଯେଉଁ ଆଣିବ ଗ୍ୟାସ୍କୁ ଆଉ ଡେକ୍ଚି ଝିଅକୁ ଗଧେଇବା ଗରମ ପାଣି କରିବା ପାଇଁ ଯେ, ଆଉ ହେଇଠି ହେଇଠି ଜଣେ ଘର ଭଡ଼ା ଆସିଥିଲେ ତାକୁ ଶିଖେଇ ଦେଲି ଯେ ସିଏ ଦେଲା ନାହିଁ। ଦମ୍ପତି ଉଭୟ ବୃତ୍ତିରେ ଦିନ ମଜୁରିଆ। ସ୍ୱାମୀଙ୍କ ଘର ଜାମସେଦପୁର ହୋଇଥିବା ବେଳେ ସ୍ତ୍ରୀଙ୍କ ଘର ଅନୁଗୁଳ ତଳମୂଳ ଅଞ୍ଚଳରେ। ଉଭୟ ପ୍ରେମ ବିବାହ କରିବା ପରେ ପ୍ରଥମେ ଏକ ପୁଅ ଜନ୍ମ ନେଇଥିଲା, ହେଲେ ଭାଗ୍ୟର ବିଡ଼ମ୍ବନା, ମାତ୍ର କିଛି ଦିନ ପରେ ଆଖି ବୁଜିଦେଇ ଆର ପାରିକୁ ଚାଲିଗଲା ପୁଅ। ହେଲେ ଗତ ଛଅ ଦିନ ତଳେ ଶିଶୁ କନ୍ୟା ଜନ୍ମ ନେବା ପରେ ଆତ୍ମବିଭୋର ହୋଇପଡ଼ିଥିଲେ ଦମ୍ପତି। ହେଲେ ଠିକଣା ସମୟରେ ଘର ଭଡ଼ା ଦେଇପାରିନଥିବାରୁ ମାତୃତ୍ୱର ସଂଜ୍ଞା ହଜାଇ ବସିଥିବା ଘର ମାଲିକ ଘରୁ ତଡ଼ିଦେଇଥିଲା ଦମ୍ପତିଙ୍କୁ। ଏନେଇ ଆମେ ଅନୁଗୁଳ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଯଥାଶୀଘ୍ର ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ କହିଲି ବାର ଥର ଗଲେ ଆସିବ, ଆମର ତ ଏଠି ଜାଗା ନାହିଁ ଲୁଗାପଟା ଶୁକେଇବାକୁ, ଆଉ ବାର ଥର ଗଲେ ଆସିବ। ସେ ଯାଇକି ଆଜି ଆଇଲା ଗ୍ୟାସ୍ ଫ୍ୟାସ୍ ନେବାକୁ। ମୁଁ କହିଲି ତୁ ତ ଭଡ଼ା ଦେଇନୁ, ଗ୍ୟାସ୍ ଫ୍ୟାସ୍ ନେବୁ କ'ଣ? ନାଇଁ, ଏଇଟା ଯେଉଁଟା କଥା ଆପଣ ପଚାରୁଛନ୍ତି ସେଇଟା ଆମେ ଆପଣମାନଙ୍କଠୁ ଜାଣିଲୁ। ଆଜି ଆମେ ଜାଣିସାରିଲା ପରେ ବର୍ତ୍ତମାନ ପାଇଁ ମୁଁ ସେଠିକି ଆମର ଅନୁଗୁଳ ବ୍ଲକର ଆଡ଼ିସନାଲ ତହସିଲଦାରଙ୍କୁ ସେଠି ପଠେଇଛି। ସେଟାକୁ ତା ଡିଟେଲ ଇନକ୍ୱାରି କରିବା କଥା, ସେ ଲୋକଙ୍କର ଘର କେଉଁଠି, ସେ କେଉଁଠୁ ରହୁଥିଲେ, ସେ ଘର ମାଲିକ କାହିଁକି ବାହାର କରିଦେଲା, ଏବଂ ସେ ବିଷୟରେ ଡିଟେଲ ଇନକ୍ୱାରି କରିକି ଆସିଲେ ତାପରେ ଆମେ ତାର ପଦକ୍ଷେପ ନେବୁ। କରୋନା ମହାସଙ୍କଟ ସମୟରେ ଯେଉଁଠି ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି, ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି, ଏଭଳି ପରିସ୍ଥିତିରେ ଘର ମାଲିକ ଭଡ଼ା ପାଇଁ ଗରିବ ଅସହାୟ ଦମ୍ପତିଙ୍କୁ ଘରୁ ତଡ଼ିଦେବା କେତେ ଦୂର ଠିକ୍? ଅନୁଗୁଳ ଜିଲ୍ଲାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।